ଏବେ ତାସ୍ ଘର ଭଳି ଭୁଶୁଡ଼ିବାରେ ଲାଗିଛି ଦିଦିଙ୍କ ଦୁର୍ଗ। ତୃଣମୂଳ କଂଗ୍ରେସ ଛାଡ଼ୁଛନ୍ତି ବିଧାୟକ ଏବଂ ବରିଷ୍ଠ ନେତା। ପୂର୍ବରୁ ଅନେକ ନେତା ଦଳ ଛାଡ଼ିଥିବା ବେଳେ ଏବେ ସେହି ଧାରାରେ ସାମିଲ ହୋଇଛନ୍ତି ଦୀପକ ହାଲଦାର। ଡାଇମଣ୍ଡ ହାର୍ବର ବିଧାନସଭା ଆସନର ବିଧାୟକ ଅଛନ୍ତି ହାଲଦାର। ଦଳ ଛାଡ଼ିଥିବା ଅନ୍ୟ ଟିଏମ୍ସି ନେତା ଭଳି ହାଲଦାର ଏବେ ବିଜେପି ମୁହାଁ। 2020 ଡିସେମ୍ବରରେ ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ଶୁଭେନ୍ଦୁ ଅଧିକାରୀ ମମତାଙ୍କ ହାତ ଛାଡ଼ିବାର ଯେଉଁ ଧାରା ଆରମ୍ଭ କରିଥିଲେ ସେହି ଧାରାରେ ଏବେ ସାମିଲ ହେବାରେ ଲାଗିଛନ୍ତି ଜଣକ ପରେ ଜଣେ ବରିଷ୍ଠ ମନ୍ତ୍ରୀ, ବିଧାୟକ, ନେତା ଏବଂ କର୍ମୀ। ଏବେ ପଶ୍ଚିମବଙ୍ଗରେ ଭୁଶୁଡ଼ିବାରେ ଲାଗିଛି ଦିଦି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସର ଦୁର୍ଗ। ଦଳ ଆଉ ମମତାଙ୍କ ସ୍ୱେଚ୍ଛାଚାରୀ ନୀତି ଏବଂ ଅରାଜକତାରେ ଅତିଷ୍ଠ ହୋଇ ଫେବୃଆରୀ 1 ତାରିଖ ଦିନ ଦଳ ଛାଡ଼ିଛନ୍ତି ଅନ୍ୟ ଜଣେ ବିଧାୟକ ଦୀପକ ହାଲଦାର। ଡାଇମଣ୍ଡ ହାର୍ବର ବିଧାନସଭା ଆସନରୁ 2 ଥର ବିଧାୟକ ହୋଇଥିବା ହାଲଦାର ଦଳରୁ ଇସ୍ତଫା ଦେବା ସହିତ ସମସ୍ତ ଦଳୀୟ ପଦପଦବୀରୁ ମଧ୍ୟ ଇସ୍ତଫା ଦେଇଥିବା ଜଣାପଡ଼ିଛି। 2 ଥର ବିଧାୟକ ଥାଇ ମଧ୍ୟ 2017ରୁ ଦଳର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରାଯାଉନି କି କୌଣସି ନିଷ୍ପତ୍ତି ଗ୍ରହଣରେ ତାଙ୍କ ମତ ନିଆଯାଉନି। ଦଳର ଉଚ୍ଚସ୍ତରୀୟ ନେତାଙ୍କ ପାଖରେ ଏ ବାବଦରେ ଅଭିଯୋଗ କଲେ ବି କିଛି ପଦକ୍ଷେପ ନିଆଯାଉନି। ଏଥିଯୋଗୁଁ ଲୋକଙ୍କ ପାଇଁ କାମ କରିବାରେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହିସବୁ କାରଣରୁ ସେ ଦଳରୁ ଇସ୍ତଫା ଦେଉଛନ୍ତି ବୋଲି ନିଜ ଇସ୍ତଫାପତ୍ରରେ ଉଲ୍ଲେଖ କରିଛନ୍ତି ହାଲଦାର। ପୂର୍ବରୁ ମମତାଙ୍କ ସ୍ୱେଚ୍ଛାଚାରୀ ଶାସନରେ ଅତିଷ୍ଠ ହୋଇ ଅନେକ ତୃଣମୂଳ କଂଗ୍ରେସ ନେତା ବିଜେପିରେ ସାମିଲ ହୋଇସାରିଛନ୍ତି। ପ୍ରଥମେ ଶୁଭେନ୍ଦୁ ଅଧିକାରୀ ତୃଣମୂଳ ଛାଡ଼ି ବିଜେପିରେ ସାମିଲ ହେବା ପରେ ଲକ୍ଷ୍ମୀରତନ ଶୁକ୍ଲା, ରାଜୀବ ବାନାର୍ଜୀ ଏବଂ ଆହୁରି ମନ୍ତ୍ରୀ, ବିଧାୟକ, ନେତା ଓ ଏବଂ କର୍ମୀ ତୃଣମୂଳ ଛାଡ଼ିସାରିଲେଣି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଏବେ ବିଜେପି ଶିବିରରେ ସାମିଲ ହୋଇଛନ୍ତି। ଦୀପକ ହାଲଦାର ମଧ୍ୟ ସେହି ଧାରା ଆପଣେଇଛନ୍ତି। ପଶ୍ଚିମବଙ୍ଗରେ ଚଳିତ ବର୍ଷ ଅନୁଷ୍ଠିତ ହେବ ବିଧାନସଭାର ସାଧାରଣ ନିର୍ବାଚନ। ବିଜେପି ତରଫରୁ ଆରମ୍ଭ ହୋଇଥିବା ମିଶନ ବେଙ୍ଗଲ ଅଭିଯାନରେ ଏବେ ଅଧିକରୁ ଅଧିକ ତୃଣମୂଳ ନେତା ଏବଂ କର୍ମୀ ସାମିଲ ହେଉଥିବା ଦିଦିଙ୍କ ଦୁର୍ଗ ତାସ୍ ଘର ଭଳି ଭୁଶୁଡ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।